ଶୁଭ ସକାଳ ପିଲାମାନେ। ଆମେମାନେ ପୂର୍ବ କାଳାଂଶରେ ସେଇ ମୋ ପ୍ରିୟ ଜନ୍ମଭୂମି ପଦ୍ୟଟିକୁ ଆବୃତ୍ତି କରିଥିଲେ। ତୁମେମାନେ ସମସ୍ତେ ମନେ ରଖିଛ ତ? ତ ଆଜି ସେ ପଦ୍ୟଟିକୁ ମୁଁ ବୁଝାଉଛି, ତୁମେମାନେ ମନ ଦେଇକି ଶୁଣ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଆଚ୍ଛା ପିଲାମାନେ, ଏଠାରେ କବି କହୁଛନ୍ତି ଯେଉଁ ଦେଶରେ, ଯେଉଁ ଦେଶରେ ଏଠି କ'ଣ ବୁଝାଉଛି କହିଲ? ଯେଉଁ ଦେଶରେ ହେଉଛି ଆମ ଭାରତବର୍ଷ। ଜନ୍ମ ହୋଇଛେ ମାନେ ଯେଉଁ ଦେଶରେ ଆମେ ଜନ୍ମ ହୋଇଛେ, ଯାହାର କୋଳରେ ବଢ଼ୁଛେ, ଛୋଟରୁ ବଡ଼ ହେଉଛେ, ଆଉ ଯିଏ ଆମକୁ ଜନନୀ ପରି, ଜନନୀ କହିଲେ କିଏ ନା ମା, ମା ପରି କ'ଣ କରୁଛି ନା ପାଳୁଛି, ଲାଳନ ପାଳନ କରୁଛି, ଛୋଟରୁ ବଡ଼ କରୁଛି, ସେ ହେଉଛି ମୋର ଜନ୍ମଭୂମି। ସେ ହେଉଛି ମୋର କ'ଣ ନା ଜନ୍ମଭୂମି। କିଏ ସେ ନା ଆମ ଭାରତବର୍ଷ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେ ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣମୟେ। ତାହେଲେ ପିଲାମାନେ କ'ଣ ହେଲା ପୁଣି ନା ଏହାର ବଣ ଜଙ୍ଗଲରେ, ଏଇ ଯେଉଁ ବଣ ଜଙ୍ଗଲରେ, ଗହନ ବନ କହିଲେ କ'ଣ ନା ଗହଳିଆ ବନ, ଆଉ ଶ୍ୟାମଳ ତରୁ, ଶ୍ୟାମଳ କହିଲେ କ'ଣ ଶାଗୁଆ, ଆଉ ତରୁ କହିଲେ କ'ଣ ନା ଗଛ ବା ବୃକ୍ଷ, ଯେଉଁଠି କ'ଣ ନା ବଣ ଜଙ୍ଗଲରେ ଭରପୁର ଥିବା ଶ୍ୟାମଳ ବୃକ୍ଷଲତା କ'ଣ ଅତି ସୁନ୍ଦର ବା ମନୋହର ଦେଖାଯାଏ। ସୋହେ କ'ଣ ନା ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣମୟେ। ତାହେଲେ ଏଇଠି ଏଇ ବଣ ଜଙ୍ଗଲରେ ଯେଉଁ ପକ୍ଷୀମାନେ କ'ଣ କରନ୍ତି ନା ଡାଳରୁ ଡାଳ ଉଡ଼ି ଉଡ଼ି ତାଙ୍କର ଯେଉଁ ମଧୁର ଗୀତରେ ଆମ କ'ଣ ପରାଣ କହିଲେ କ'ଣ ପ୍ରାଣ ବା ଜୀବନ, ଜୀବନକୁ କ'ଣ କରନ୍ତି ନା ମୋହେ। ମୋହେ କହିଲେ କ'ଣ? ମୋହେ କହିଲେ, ମୋହେ କହିଲେ କ'ଣ ନା ମୋହି ନିଏ। ହେଲା ତ ଏଇ ଯେଉଁ ଗହନ ବନଲତା, ଶ୍ୟାମଳ ଗଛଲତା, ବଣ ଜଙ୍ଗଲରେ ଭରା ଇଏ କ'ଣ କରେ ନା ଶୋଭା ପାଏ। ଆଉ ଡାଳ ଡାଳ ପକ୍ଷୀମାନେ ଯେଉଁ ଉଡ଼ି ଉଡ଼ି ନିଜ ଗୀତରେ କ'ଣ କରନ୍ତି ନା ଆମ ମନକୁ ବା ଆମ ଜୀବନକୁ ମୋହି ନିଅନ୍ତି। ତାପରେ ପୁଣି ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ଅସି। ତାରକା, ତାରକା କହିଲେ ଆକାଶରେ ତୁମେମାନେ ଦେଖିଥିବ ସନ୍ଧ୍ୟା ହେଲେ, ତାପରେ ରାତିରେ କ'ଣ ହୁଏ ନା ତାରକାମାନେ, ତାରକାମାନେ ବହୁତ ଦେଖାଯାଆନ୍ତି। ଆଉ ସେଇ ତାରକା ମେଳରେ ଜୋଛନା ଢାଳେ ବିମଳ ଶଶୀ। ଶଶୀ କହିଲେ କ'ଣ ନା ଜହ୍ନ ବା ଚନ୍ଦ୍ର। ବିମଳ କହିଲେ ପରିଷ୍କାର ସଫା, ଜୋଛନା କହିଲେ କ'ଣ ତାର ଚନ୍ଦ୍ର କିରଣ। ହେଲା ସେଇ କିରଣ ଯେତେବେଳେ ସବୁ ତାରକା ମେଳରେ କ'ଣ କରେ, ତାରକା ମେଳରେ କ'ଣ କରେ ସିଏ ନା ଚାରିଆଡ଼େ ବିଞ୍ଚି ହେଇଯାଏ, ଖେଳି ହେଇଯାଏ। ଗୋଟିକି ଗୋଟିଏ କୁସୁମ ଫୁଟି କୋଳିତା ଲୋଟି ଉଠେଇ ଉସି। ତୁମେମାନେ ଦେଖିଥିବ ଶରତ ଋତୁରେ ବିଭିନ୍ନ ପ୍ରକାରର ଫୁଲ ଧରଣୀରେ ଫୁଟି ଉଠେ। ତ ସେଇ ଫୁଲମାନେ କ'ଣ କରନ୍ତି ନା ନାନା ରଙ୍ଗର ଯେଉଁ ମାଟିରେ ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। ଆଉ ସେଇ ସେଇ ଭାରତବର୍ଷର କୋଳରେ କ'ଣ ଭାରତ ମାଟିରେ ସେଇ ଫୁଲ ଫୁଟି କ'ଣ କ'ଣ କରନ୍ତି ନା ହସି ଉଠନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତା ଦେହଟି ଛୁଏଁ। ସାଗରେ ନୀଳ ଲହରୀ ମାଳ, ସାଗରର ଯେଉଁ ନୀଳ ଲହରୀ ମାଳ ସବୁ ଦେଖିଥିବ। ଲହରୀ କହିଲେ କ'ଣ ନା ଢେଉ ବା ଲହଡ଼ି। ସରାଗରେ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଯେଉଁ ସାଗରର ନୀଳ ଲହରୀ ମାଳ ବା ଢେଉ ଗୁଡ଼ାକ ନାଚି ନାଚିକିରି କାହାର ଚରଣ ଧୁଅନ୍ତି ନା ଏଇ ଭାରତ ଭୂଇଁର କ'ଣ କରନ୍ତି ନା ଚରଣ କହିଲେ ପାଦକୁ ଧୋଇ ଦିଅନ୍ତି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଯେଉଁ ଛୋଟ ଛୋଟ ଝରଣା ଗୁଡ଼ିକ କୁଳୁ କୁଳୁ ନାଦରେ ବହି ଆସନ୍ତି ପାହାଡ଼ ପାହାଡ଼ରୁ, ଛୋଟ ଛୋଟ ପାହାଡ଼ରୁ କିମ୍ବା ପର୍ବତରୁ ଝରି ଆସନ୍ତି, ସେମାନେ ଝରି ଆସି କ'ଣ କରନ୍ତି ନା ସରାଗରେ ଆଗ୍ରହର ସହରେ କ'ଣ କରନ୍ତି ନା ମାଟି ମାଆର ଦେହକୁ ଛୁଇଁ ଯାଆନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ତାହେଲେ ପିଲାମାନେ ଏଠି ସେହି ଦେଶରେ, ସେହି ଦେଶରେ କହିଲେ ଆମର କେଉଁ ଦେଶ ବୁଝେଇଲା ନା ଆମ ଦେଶ ଭାରତ। ପଲ୍ଲୀ କହିଲେ କ'ଣ ନା ପଲ୍ଲୀ କହିଲେ, ପଲ୍ଲୀ କହିଲେ କ'ଣ ଗାଁ ବା ସହର। ବୁଝିହେଲା? ପଲ୍ଲୀ କହିଲେ କ'ଣ ନା ଗାଁ ବା ସହର, ଯେଉଁଠି ଆମେମାନେ ବାସ କରୁଛେ। ଆପଣା ପର ବିଚାର ନାହିଁ, ଆମେ ଯେଉଁ ଗାଁ ବା ସହରରେ ବାସ କରୁଛେ ସେଠି କ'ଣ ଆମେ କେବେ ପର ଆପଣା ଭେଦଭାବ ଦେଖିନଥାଏ, ସମସ୍ତେ କ'ଣ ନିଜର ପରି ଚଳନ୍ତି। ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ତାହେଲେ ଏଠି କ'ଣ ନା ଆମେ ଗାଁ ବା ସହରରେ ସମସ୍ତେ ଭାଇ ଭଉଣୀ ପରି ଚଳେ ଆଉ ସମସ୍ତଙ୍କ ସହିତ ମିଳିମିଶି ଖେଳେ ଆଉ ହସି ରୁହେ, ସମସ୍ତଙ୍କୁ ଆମେ ଭାଇ ଭଉଣୀ ବୋଲି ଭାବିଥାଏ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହେଲେ ଏଇ ଯେଉଁ ଏଇ ଜନ୍ମଭୂମିର ସୁଖ ପାଇଁ ଆମେ କାମନା କରିବା, ଇଚ୍ଛା କରିବା ଆଉ ତାହାରି ସେଇ ଜନ୍ମଭୂମିର ସେବା କରିବା ହେଉଛି ଆମର କାମ ବା ଆମର ପରମ କର୍ତ୍ତବ୍ୟ। ତାହାରି ପାଇଁ ଆମେ ଜୀବନ ଢାଳି ଆମେ କ'ଣ କରିବା, ତାହାର ଟେକ ବା ନାମ ରଖିବା ଉଚିତ। ସେଇ ତ ଗଢ଼େ ଜୀବନ ମୋର, ସେ ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମ ଭୂଇଁ। ସେଇ ତ ଗଢ଼େ ଜୀବନ ମୋର। କିଏ ଗଢ଼େ ନା ଏଇ ଭାରତ ଭୂଇଁ ଆମର କ'ଣ ଜୀବନ ଗଢ଼େ। ସ୍ନେହେ ଆମେ କ'ଣ ହେଇଯାଉଛେ ନା ସ୍ନେହରେ ଆମେ ସ୍ନେହେ ତାର ବଢ଼ୁଛି ମୁଇଁ, ସେଇ ସ୍ନେହରେ ଆମେ କ'ଣ ହେଉଛେ ବଡ଼ରୁ ଛୋଟରୁ ବଡ଼ ହେଉଛେ, ବଢ଼ୁଛେ। ତାହାଠୁ ବଡ଼ ନାହିଁ କେହି, ସେଇ ଜନ୍ମଭୂମି ଭାରତ ବର୍ଷ ଠାରୁ ଆଉ କେହି ବି ବଡ଼ ନୁହନ୍ତି। ସେଇ ହେଉଛି ଆମର କିଏ ନା ସେଇ ଆମର ହେଉଛି ପ୍ରିୟ ଜନ୍ମଭୂଇଁ। ଆମ ନିକଟରେ ଆମ ଜନ୍ମଭୂମି ଠାରୁ ବଡ଼ ବା ପ୍ରିୟ ଏ ଦୁନିଆରେ ଆଉ କିଛି ନାହିଁ କିମ୍ବା କେହି ହୋଇପାରିବେ ନାହିଁ। ସେଥିପାଇଁ ଆମେ ସମସ୍ତେ କ'ଣ କରିବା ନା ଜନ୍ମଭୂମି ପାଇଁ ଜୀବନ ଦେଲେ ଆମ ଜୀବନ ସାର୍ଥକ ହୋଇପାରିବ। ତ ପିଲାମାନେ ତୁମେମାନେ ବୁଝିପାରିଲ, ୟାକୁ ସବୁ ମନେ ରଖିଥିବ। ପରକାଳାଂଶରେ ଆମେ ଆଉ ଅନ୍ୟ କିଛି ପଢ଼ିବା।